ଫ୍ରେଣ୍ଡସ୍, ଆପଣଙ୍କ ବୁଦ୍ଧିଠାରୁ କୌଣସି ବି ସାଙ୍ଗ ବଡ଼ ହୋଇନଥାନ୍ତି। ଏବେ ମୁଁ ଆପଣଙ୍କୁ ଏମିତି ଗୋଟେ କାହାଣୀ ଶୁଣାଇବି, ତାହା ଶୁଣିଲେ ଆପଣ ବହୁତ ଖୁସି ହୋଇଯିବେ। ଗୋଟେ ସମୟର କଥା, ଜଣେ ବୃଦ୍ଧ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେତେବେଳେ ଟ୍ରେନରେ ଅଚାନକ 5 6ଟା ପୁଅ ଚଢ଼ିଲେ। ସେମାନେ ବହୁତ ବଦମାସ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପିଲା ଟ୍ରେନର ଚେନ୍ ଟାଣିଦେଲା। ଚେନ୍ ଟାଣିଲା ପରେ ଟ୍ରେନ୍ ଅଟକିଗଲା, ଆଉ ସେଇଠିକୁ ଟିକେଟ୍ କଲେକ୍ଟର ଆସିଲେ। ସେ ପଚାରିଲେ, ଚେନ୍ କିଏ ଟାଣିଲା? ସେ ପୁଅମାନେ ସେହି ବୁଢ଼ା ବ୍ୟକ୍ତିଙ୍କ ନାଁ ଲଗାଇଦେଲେ। ତାହା ଶୁଣିକି ବୃଦ୍ଧ ବ୍ୟକ୍ତି ବହୁତ ହଇରାଣ ହୋଇଗଲେ। ସେ ମନେ ମନେ ଭାବିଲେ, ମୁଁ ଏହି ପୁଅମାନଙ୍କର କ'ଣ କ୍ଷତି କରିଥିଲି ଯେ ଏମାନେ ମୋତେ ଏତେ ବଡ଼ ମିଛ ମୋ ନାଁରେ ଲଗାଇଦେଲେ? କିନ୍ତୁ ସେହି ବୃଦ୍ଧ ବ୍ୟକ୍ତି ବଡ଼ ଚାଲାକ ଥିଲେ। ଯେତେବେଳେ ଟିସି ପଚାରିଲେ, ତୁମେ ଟ୍ରେନର ଚେନ୍ କ'ଣ ପାଇଁ ଘିଚିଲ? ସେ ବୃଦ୍ଧ ବ୍ୟକ୍ତି କହିଲେ, ସାର୍, ଏହି 5ଟା ପିଲା ମିଶିକି ମୋର ପଇସା ଛଡ଼େଇ ନେଲେ। ଏହି କଥା ଶୁଣିକି ସେ 5ଟା ପୁଅ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେମାନେ ଟ୍ରେନରେ ଚଢ଼ିଲେ, ସେହି ବୃଦ୍ଧ ବ୍ୟକ୍ତି ଦେଖିଥିଲେ ଜଣଙ୍କ ପ୍ୟାକେଟରେ 1000 ଟଙ୍କା ରଖାଯାଇଛି। ବୃଦ୍ଧ ବ୍ୟକ୍ତି ଟିସିକୁ କହିଲେ କି 1000 ଟଙ୍କା ଏହି ପିଲା ପ୍ୟାକେଟରେ ଅଛି। ସେହି ବୃଦ୍ଧ ବ୍ୟକ୍ତିଙ୍କୁ 1000 ଟଙ୍କା ତ ମିଳିଗଲା, ତା ସହିତ 5ଟା ପିଲାକୁ ଧରିକି ଟ୍ରେନରୁ ବାହାର କରାଦିଆଗଲା। ଫ୍ରେଣ୍ଡସ୍, କେତେ ବି କଠିନ ପରିସ୍ଥିତି ଆସୁ କି ଆମର ଭୁଲ ନଥାଇକି କେହି ଆମକୁ ବଡ଼ ଭୁଲ ଦେଇଦେଲା, ଆମେ ଶାନ୍ତ ମନରେ ବୁଦ୍ଧିର ବ୍ୟବହାର କରିବା ତ ଆମେ ସେହି ଅସୁବିଧାରୁ ବାହାରି ପାରିବା।